ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଆମେ ଯେଉଁ ଗତ ସିରିଜରେ ଯାହା ଭଲ ରେସପଣ୍ଡ ମିଳିଛି, ଆମେ 25 ନମ୍ବର ପର୍ଯ୍ୟନ୍ତ ଯାଇଥିଲୁ ପଲିଟିକାଲ ସାଇନ୍ସର। ଆଜି ପାର୍ଟ ଟୁ, ପଲିଟିକାଲ ସାଇନ୍ସର ଆଜି ପାର୍ଟ ଟୁ। ତେବେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା, ଆଜି କ'ଣ MCQ ରହିଛି ଦେଖିବା। ସୋ ଲେଟ୍ସ ବିଗିନ୍। ପାଇଁ ଆମ ଓଡ଼ିଶା ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୋଟିଫିକେସନ୍ ଯାହା ବି ଆପଣ ଅପଲୋଡ଼ ହେବ ସର୍ବପ୍ରଥମେ ପହଞ୍ଚି ଆମର ଶିକ୍ଷା ଓଡ଼ିଶାର ଆପ୍କୁ ଓପନ୍ କରନ୍ତୁ ଏବଂ ତା ଭିତରେ ବହୁତ ଲାଟେଷ୍ଟ ବିଟ୍ ବା ଲାଟେଷ୍ଟ କଣ୍ଟେଣ୍ଟ ଆପଣ ପାଇପାରିବେ। ଦେଖନ୍ତୁ, ଦେଖୁଥିବାର ଆପଣ ସ୍କ୍ରିନ୍ରେ। ତେବେ ପ୍ରଥମ ପ୍ରଶ୍ନ ଆସୁଛି ଲୋକସଭାର, ତାମାନେ 25 ନମ୍ବର ଛାଡ଼ିଥିଲେ, ଆଜି 26 ନମ୍ବର ଟୁ କରିବା। ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ଗୋଟେ ଅଛି 548, ଗୋଟେ ହେଲା 545, ଗୋଟେ ହେଲା 540, ଆଉ ଗୋଟେ 547। ତେବେ ଆପଣ ପ୍ରାୟ ଜାଣିସାରିବେନି, ଏହାର ଏନ୍ସର୍ ହେଉଛି 545। ହଁ, ଏହାର ଯଦି PDF ଚାହୁଁଛନ୍ତି, ମୁଁ ଆସନ୍ତାକାଲି ସକାଳେ ମୁଁ ଏହାର PDF ଦେଇଦେବି, କିନ୍ତୁ ଏବେ ଆପଣ ଭିଡ଼ିଓ କେବଳ ଦେଖନ୍ତୁ। ଆଉ ଯାହାର ବି କିଛି, ଆଉ ଯେଉଁ ଯେଉଁ ଟପିକ୍ ପଢ଼ା ହେଇଛି ଯାହାର ବି PDF ଚାହୁଁଛନ୍ତି, ଆମର ଯେଉଁ ଡେସ୍କ୍ରିପ୍ସନ୍ ବକ୍ସକୁ ଦୟାକରି ଚେକ୍ କରନ୍ତୁ, ସେଇଥିରେ ଆମର ବା ଓଡ଼ିଶା ଶିକ୍ଷା ଓଡ଼ିଶା ଆପ୍କୁ ଯାଇ ଆପଣ ସେଥିରେ ଡାଉନଲୋଡ଼୍ କରିପାରିବେ। ଏବେଠୁ ଯାହା ବି କିଛି ଆପଣଙ୍କର PDF ଚାହିଁବେ ସେଥିରେ ଆମର ଆଭେଲେବୁଲ୍ ରହିବ। ତେବେ ଚାଲନ୍ତୁ ଆମେ 27 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ବାଚସ୍ପତି, ପ୍ରଧାନମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଉପରାଷ୍ଟ୍ରପତି? ତେବେ ଏହାର ଏନ୍ସର୍ ହେବ ବାଚସ୍ପତି। ନେକ୍ସଟ ଆସୁଛି କ୍ୱେଶ୍ଚନ୍, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ପାର୍ଲିଆମେଣ୍ଟ, ରାଷ୍ଟ୍ରପତି? ତେବେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କେବଳ ହିଁ ରାଷ୍ଟ୍ରପତିଙ୍କର ହିଁ କ୍ଷମତା ଅଛି ତାଙ୍କୁ ନିଯୁକ୍ତି ଦେବାର। ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ପ୍ରଧାନମନ୍ତ୍ରୀ, ଲୋକସଭାର ବାଚସ୍ପତି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି? ପ୍ରଧାନମନ୍ତ୍ରୀ ତ ହେବେନି, ରାଷ୍ଟ୍ରପତି ହେବେନି କି ଉପରାଷ୍ଟ୍ରପତି, କେବେ ଏନ୍ସର୍ ହେବ ଲୋକସଭାର ବାଚସ୍ପତି। ଓଡ଼ିଶାରେ କେତୋଟି ସଦସ୍ୟ ଲୋକସଭାରେ ଅଛନ୍ତି? 23, 22, 20, 21। ତେବେ ଏନ୍ସର୍ ହେବ 21। ଆପଣ ଜାଣିଛନ୍ତି 21 ଜଣ MP ଆମ ଲୋକସଭାକୁ ନିର୍ବାଚିତ ହୋଇ ଯାଇଛନ୍ତି। ରାଷ୍ଟ୍ରପତିଙ୍କ ବହିଷ୍କାର ପାଇଁ ମହାଭିଯୋଗର ପ୍ରସ୍ତାବ ପ୍ରଥମେ ସଂସଦରେ କେଉଁ ଗୃହରେ ଆଗତ କରାଯାଇପାରିବ? କୌଣସିଟି ନୁହେଁ, ରାଜ୍ୟସଭା, ଲୋକସଭା, ଉଭୟ ଗୃହ? ତେବେ ଉଭୟ ଗୃହରେ ହୋଇପାରିବ ଯଦି ରାଷ୍ଟ୍ରପତିଙ୍କୁ ମହାଭିଯୋଗ ପ୍ରସ୍ତାବ ଉଭୟ ଗୃହରେ ହୋଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେବା ସଙ୍ଗେ ସଙ୍ଗେ ସମ୍ବିଧାନ ପ୍ରଦତ୍ତ କେଉଁ ଅଧିକାର ଆପେ ଆପେ ନିଲମ୍ବିତ ହୁଏ? ସ୍ୱାଧୀନତା ଅଧିକାର, ଶିକ୍ଷାଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ସମାନତା ଅଧିକାର? ଦେଖନ୍ତୁ, ଶିକ୍ଷାଗତ ଅଧିକାର ତ ଏଠି ଆସିବନି, ସମ୍ପତ୍ତିଗତ ଅଧିକାର ବି ଆସିବନି, ସମାନତା ଅଧିକାର ଆସିବନି, କେବଳ ସ୍ୱାଧୀନତା ଅଧିକାର। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନିର୍ବାଚିତ ନ ହୋଇ ନିଯୁକ୍ତି ପାଇଥାନ୍ତି? ବିରୋଧୀ ଦଳର ନେତା, ବାଚସ୍ପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ? ନିମ୍ନ କିଏ ନିର୍ବାଚିତ ନ ହୋଇ ନିଯୁକ୍ତି ପାଇଥାନ୍ତି? ବିରୋଧୀ ଦଳର ନେତା ତ ହେବେନି, ମୁଖ୍ୟମନ୍ତ୍ରୀ ବି ହୋଇପାରିବେନି, ବାଚସ୍ପତି, ଏଇ ରାଜ୍ୟପାଳ ଆନ୍ସର୍ ହେବ ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ କିଏ? ସ୍ୱରାଷ୍ଟ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବାଚସ୍ପତି, ରାଜ୍ୟପାଳ? ତ ମନ୍ତ୍ରୀ ପରିଷଦ ମାନେ ଏଠି ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାର ଅଧ୍ୟକ୍ଷ। ତେବେ ନେକ୍ସଟ କ୍ୱେଶ୍ଚନ୍ ଅଛି, ରାଜ୍ୟପାଳ ଓ ମନ୍ତ୍ରୀମଣ୍ଡଳ ମଧ୍ୟରେ କିଏ ଯୋଗସୂତ୍ର ରକ୍ଷା କରନ୍ତି? ଉପବାଚସ୍ପତି, ଅର୍ଥମନ୍ତ୍ରୀ, ବାଚସ୍ପତି, ମୁଖ୍ୟମନ୍ତ୍ରୀ? ତେବେ ଆନ୍ସର୍ ହେବ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ କିଏ ରାଜ୍ୟସ୍ତରୀୟ ଜାତୀୟ ପତାକା ଉତ୍ତୋଳନ କରନ୍ତି, ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରନ୍ତି?
ବୟୋଜ୍ୟେଷ୍ଠ ମନ୍ତ୍ରୀ, ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ। ତେବେ ନିଶ୍ଚିତ ଭାବରେ ଜାଣିଛନ୍ତି ରାଜ୍ୟସ୍ତରୀୟ ମାନେ ଏଠି ମୁଖ୍ୟମନ୍ତ୍ରୀ ହିଁ ଏ କାମ କରିଥାନ୍ତି। କୌଣସି ବିଧାନ ପରିଷଦର ସଦସ୍ୟ ସଂଖ୍ୟା କେତେରୁ କମ୍ ହେବ ନାହିଁ? 15, 60, 40, 30। ତେବେ ଆନ୍ସର ହେବ 40। ପ୍ରତ୍ୟେକ ରାଜ୍ୟରେ ଏକ ଉଚ୍ଚ ନ୍ୟାୟାଳୟ ରହିବାର ବ୍ୟବସ୍ଥା ରହିଛି। ଆମ ସମ୍ବିଧାନ କେତେ ଧାରାରେ ଉଲ୍ଲେଖ ହେଉଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲକ୍ଷ୍ୟ ରଖିଥିବେ। 325, 227, ସାତ ସରି 214, 223। ଏଇଟା ହେଉଛି 2, ଜାଣିପାରିବେ? 2, ହଁ, 325, 227, 214, 223। ଆନ୍ସର ହେବ 214 ଧାରାରେ ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ଉଚ୍ଚ ନ୍ୟାୟାଳୟ ରହିବା ଦରକାର, ହାଇକୋର୍ଟ। ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତ ଦେଇଥାନ୍ତି? ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। ଓ ରାଷ୍ଟ୍ରପତି ଦୁଇ ଥର ହେଇଯାଇଛି। ଆଚ୍ଛା, ତାର ପ୍ରକୃତରେ ଆନ୍ସର ହେବ ରାଜ୍ୟପାଳ। ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଅର୍ଥମନ୍ତ୍ରୀ, ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ। ତ ଏହାର ଆନ୍ସର ହେଉଛି ମୁଖ୍ୟମନ୍ତ୍ରୀ। ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? କେବେ ତାଙ୍କ ରିଟାୟାର୍ଡ଼ ହୋଇଥାନ୍ତି? 65, 60, 62, 58। ଆନ୍ସର ହେବ 62। ରାଜ୍ୟପାଳ ଯଦି ଇସ୍ତଫା ଦିଅନ୍ତି, ତାଙ୍କ ଇସ୍ତଫା ପତ୍ର କାହା ନିକଟକୁ ଯାଏ? ମୁଖ୍ୟ ଶାସନ ସଚିବ, ନା ରାଷ୍ଟ୍ରପତି, ନା ମୁଖ୍ୟମନ୍ତ୍ରୀ, ନା ଉପରାଷ୍ଟ୍ରପତି? ତେବେ ନିଶ୍ଚିତ ଭାବେ ଏସବୁ ରାଜ୍ୟପାଳ ଇସ୍ତଫା କାମ କେବଳ ରାଷ୍ଟ୍ରପତିଙ୍କ ପାଖକୁ ହିଁ ଯାଇଥାଏ। ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟଙ୍କ ସଂଖ୍ୟା କେତେ ଥିଲା? 289, 298, 389, 398। ତେବେ ଆନ୍ସର ହେବ 389। ଅଧ୍ୟାଦେଶ ଜାରି ହେଲେ ପରବର୍ତ୍ତୀ ବିଧାନ ମଣ୍ଡଳ ବସିବାର କେତେ ସମୟ ପର୍ଯ୍ୟନ୍ତ ବଳବତ୍ତର ରହିବ? 6 ମାସ, 2 ବର୍ଷ, 1 ବର୍ଷ, 6 ସପ୍ତାହ। ତେବେ ଆନ୍ସର ହେବ 6 ସପ୍ତାହ ପର୍ଯ୍ୟନ୍ତ ବଳବତ୍ତର ରହିବ। ସଂସଦୀୟ ଗଣତନ୍ତ୍ରରେ ପ୍ରକୃତ କ୍ଷମତା ନିମିତ୍ତ ମଧ୍ୟରୁ କାହା ହାତରେ ଥାଏ? ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି, ସର୍ବୋଚ୍ଚ ନ୍ୟାୟାଳୟ, ପ୍ରଧାନମନ୍ତ୍ରୀ। ତେବେ ଆନ୍ସର ହେବ ମନ୍ତ୍ରିମଣ୍ଡଳ। କିଏ କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରନ୍ତି? ରାଜ୍ୟସଭା, ଲୋକସଭା, ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳ। ତେବେ ତାର ଆନ୍ସର ହେବ ମନ୍ତ୍ରିମଣ୍ଡଳ। ରାଜ୍ୟମାନଙ୍କ ପାଇଁ ଆମ ଦେଶରେ କିଏ ଆଇନ ପ୍ରଣୟନ କରନ୍ତି? ବିଧାନସଭା, ବିଧାନମଣ୍ଡଳ, ଉଚ୍ଚ ନ୍ୟାୟାଳୟ, ବିଧାନ ପରିଷଦ। ତେବେ ଆନ୍ସର ହେବ ବିଧାନମଣ୍ଡଳ। କାହାର ବିନା ଅନୁମୋଦନରେ କେନ୍ଦ୍ର ସରକାର କୌଣସି କର ଧାର୍ଯ୍ୟ କରିପାରିବେ ନାହିଁ? ଅର୍ଥମନ୍ତ୍ରୀ, ସଂସଦ, ବିଧାନସଭା, ଉଚ୍ଚ ନ୍ୟାୟାଳୟ। କାହାର ବିନା ଅନୁମୋଦନରେ କୌଣସି କେନ୍ଦ୍ର ସରକାର କୌଣସି କର ଧାର୍ଯ୍ୟ, ତାହେଲେ ଏଇଟା ହେଉଛି ପାର୍ଲାମେଣ୍ଟ, ସଂସଦ। ନିମ୍ନୋକ୍ତ ମଧ୍ୟରୁ କିଏ ଜନସାଧାରଣଙ୍କ ଦ୍ୱାରା ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି? ରାଜ୍ୟପାଳ, ରାଷ୍ଟ୍ରପତି, ନା ପ୍ରଧାନମନ୍ତ୍ରୀ, ନା ରାଜ୍ୟ ମନ୍ତ୍ରିମଣ୍ଡଳ? ତେବେ ତାର ଆନ୍ସର ହେଉଛି ରାଷ୍ଟ୍ରପତି। ଏ ପ୍ରତ୍ୟକ୍ଷ ନୁହେଁ, ଏ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ବିଶ୍ୱବିଦ୍ୟାଳୟମାନଙ୍କର କୁଳପତି ନିଯୁକ୍ତି ରାଜ୍ୟପାଳଙ୍କର ନିମ୍ନୋକ୍ତ କେଉଁ କ୍ଷମତାର ଅନ୍ତର୍ଭୁକ୍ତ? ଆର୍ଥିକ, ବିଚାରଗତ, ଶାସନଗତ, ବ୍ୟବସ୍ଥାପକ। ତାର ଆନ୍ସର ହେଉଛି ଶାସନଗତ। ତେବେ ଯଦି ରାଜ୍ୟପାଳ ଇସ୍ତଫା ଦେବା ପାଇଁ ଚାହିଁବେ, ସେ କ'ଣ କରିବେ ଆପଣ ଚିନ୍ତା କରନ୍ତୁ। ଏହାର କ୍ୱେଶ୍ଚିନ୍ ନାହିଁ, ମୋର ଆପଣ ପ୍ରଶ୍ନ ହେଲା, ଯଦି ରାଜ୍ୟପାଳ ଇସ୍ତଫା ଦିଅନ୍ତି, ତାଙ୍କ ଇସ୍ତଫା ପତ୍ର କାହାକୁ ଦେବେ? ମୁଖ୍ୟମନ୍ତ୍ରୀକୁ ଦେବେ, କି ଉପରାଷ୍ଟ୍ରପତିକୁ ଦେବେ, କି ରାଷ୍ଟ୍ରପତିକୁ ଦେବେ, ବା ପ୍ରଧାନମନ୍ତ୍ରୀ ଦେବେ? କାହା ପାଖକୁ ଦେବେ ରାଜ୍ୟପାଳ ଯଦି ଇସ୍ତଫା ଚାହାନ୍ତି? ଆପଣ ଗ୍ୟାସ୍ କରି କୁହନ୍ତୁ। ନିଶ୍ଚିତ ଭାବେ
ସେ ରାଷ୍ଟ୍ରପତି ହିଁ ତାଙ୍କୁ, ତେଣୁ ଭାରତର ଯଦି ପ୍ରଥମ ନାଗରିକ ଥିବେ ସେ ହେଉଛନ୍ତି ରାଷ୍ଟ୍ରପତି। ଆଉ ଯଦି ଆମର ସଂସଦୀୟ ସରକାର ଯଦି ସର୍ବୋଚ୍ଚ ଶାସକ କାହାକୁ କୁହାଯିବ, ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ କି ଉପରାଷ୍ଟ୍ରପତି କି ବାଚସ୍ପତି କୁହାଯିବ, ତେବେ ଆପଣ ଚିନ୍ତା କରି କୁହନ୍ତୁ ତାର ଆନ୍ସର ହେବ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ। ସୋ ଆଜିକା ପାଇଁ ଏତିକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଥିଲା, ଆହୁରି କ୍ୱେଶ୍ଚନ୍ ଅଛି, ଆମେ ଆଉ ଗୋଟେ ସେକ୍ସନ୍ରେ ପଢ଼େଇବା। ତେବେ ଆଜିକା ପାଇଁ ଏତିକି, ଆମର ଆହୁରି କିଛି ଭିଡ଼ିଓ ମଧ୍ୟ ଅପଲୋଡ଼ ଆଜି ହେଇଛି ବା ହେବାକୁ ବି ଯାଉଛି। ଯାହା ବି ହେଉ, ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ, ଆମ ଚ୍ୟାନେଲ୍କୁ ଏମିତି ଦେଖୁଥାନ୍ତୁ, ଆମ ଚ୍ୟାନେଲ୍କୁ ଯଦି ନୁହଁ ଆମ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏବଂ ଆମର ଆହୁରି ବି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ପଠାଯିବ। ଆପଣ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇଥାନ୍ତୁ, ଏବଂ ହଁ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।